हेलो फ्रेंड्स, आपण मानक ओडिशा जॉब रे स्वागत। आंभे माने पूर्व वर्ष गुड़क आसीथिबा सिटी क्वेश्चन एवं बहुत ओडे सेट प्रैक्टिस करि सारिजु एवं बहुत ओडे इंपोर्टेंट क्वेश्चन मध्ये प्रति सब्जेक्ट रु आमे प्रैक्टिस करिजु जहा कि आपण मानक पई बहुत इंपोर्टेंट थिला। आपण माने जदि देखि नाहाती ताहाले डिस्क्रिप्शन लेयर रो लिंक अछि, आपण माने चैनल सेटा रे क्लिक करि देखि परबे। आंभे माने एबे सिटी एग्जाम रे उड़िया रु आसुथिबा लोकवाणी एवं रूढ़ी रु इंपोर्टेंट इंपोर्टेंट क्वेश्चन डिस्कशन करिवु जहा कि आपण मानक पई मध्ये बहुत इंपोर्टेंट अटे, कहीं समस्त क्वेश्चन प्रति वर्ष आसुची एवं यही वर्ष 100% आसो लोकवाणी और रूढ़ी। आपण जदि सीटी सीरीयसली प्रिपेयर होती भिडियोटी को प्रथम शेष पर्यटन देखूँ, कहीं एमती किसी क्वेश्चन अच्छे जहाँकि प्रति वर्ष आसूँ। आपण मैंने जब यही भिडियो देखा चाहते तालोले आम चैनल को सब्सक्राइब करूँ और नोटिफिकेशन बटन को ऑन कर रखुद जहाँफल नेक्स्ट भिडियो जिते बड़े भी अपलोड हो आप जापारे और आपण को एग्जाम प्रिपेरेसन हो पारे। तबे चलंतु आज क्वेश्चन आंसर कौन रही डिटेल्स डिस्कशन करवा। तो फ्रेंड्स, एक नंबर क्वेश्चन कौन रही देखो, कौन सी शब्द निजस्व अर्थ छाड़ी अन्य शब्द सहित मिसी स्वतंत्र अर्थ प्रकाश कले कौन कहुए। प्रवचन सुक्ति रूढ़ी ऊर्धुति राइट आंसर ऑप्शन सी रूढ़ी। श्रवण कुमार वृद्ध पितामाता डैश थे शून्य स्थान पूरण क्यों रूढ़ीटी व्यवहार करंधर लौड़ी अहीनकूल संपर्क ओड़िया गजा एक घर क्या राइट आंसर ऑप्शन ए अंधर लौड़ी। नेक्स्ट क्वेश्चन देखो कौन रही अंध बुझावणा यह निम्न अर्थ मानक क्योंटी प्रकाश करे। अन्याय विचार अंधपरी बुझावणा अंधर बुझावणा अंध सहित बुझावणा राइट आंसर ऑप्शन ए अन्याय विचार। अरण्य रदन यह क्यों अर्थरे व्यवहार कराए। अरण्य रदन निर्जन स्थान रदन दूर से रही कांदा वृथा प्रार्थना राइट आंसर ऑप्शन डी वृथा प्रार्थना। भाई भाई मध्यरे अहीनकूल संपर्क सृष्टि होगा उचित नुहे। रेखांकित तो खंड वाक्यटी क्यों अर्थ को प्रकाश कै ओहि व नकूल संपर्क ओहि नकूल युद्ध साप व नेऊलर युद्ध घोर शत्रुता राइट आंसर ऑप्शन डी घोर शत्रुता। नेक्स्ट क्वेश्चन देखो तो कौन रही ओलणा कथा यह क्यों अर्थर व्यवहार हो जो अर्थर लुण पड़ न था जो कथा असत्य प्रतिष्ठित मूल्यहीन कथा अनावश्यक कथा राइट आंसर ऑप्शन सी मूल्यहीन कथा। अकल गुड़ुम निम्नोक्त क्यों अर्थ को प्रकाश कै बुद्धिबणा हेबा अकल गुड़ुम हेबा अकल रे गुड़मिया मिसिबा बुद्धिमान हेबा राइट आंसर ऑप्शन ए बुद्धिबणा हेबा। एघर मौसी से घर पिउसी यह निम्नोक्त क्यों अर्थ को प्रकाश कै। तो फ्रेंड्स, ये क्वेश्चन टी आपन को पाई बहुत इंपोर्टेंट, कहीं ना ये प्राय तो आप सिटी एग्जाम रे क्वेश्चन टी आसे, तो ये क्वेश्चन टी आप भल भाव मन रखिए। देखो से कहते ए घर मौसी से घर पिउसी यह निम्नोक्त क्यों अर्थ को प्रकाश कै। ए घर मौसी से घर पिउसी हेबा ए घरे मौसी कार्य करी अन्य घरे पिउसी कार्य करवा एपटे सेपटे छिद्र कही सबुठे भले हेबा मौसी और पिउसी उभय काम करवा आपण राइट आंसर ऑप्शन सी एपटे सेपटे छिद्र कही सबुठे भले हेबा। से पिलाटी ओलियारु गजा रेखांकित तो खंड वाक्यटी क्यों अर्थ प्रकाश करुची। जन्मरु चालाक ओलियारे थिला ओलियारु गजा होई बाहरिला पाठ पढ़ी ज्ञानी हेबा राइट आंसर ऑप्शन ए जन्मरु चालाक। से कुहा मुंडा कपिला कथा काहेकि सुनुच रेखांकित तो खंड वाक्यटी क्यों अर्थ प्रकाश करुची। ता ना कपिला कपिला परि भाग्यवान अबांतर कथा कहे पिलाटी बुद्धिहीन राइट आंसर ऑप्शन सी अबांतर कथा कहे। तुमर कुंभीर कांदणा मो उपरे किछि प्रभाव पकाइबो नाही रेखांकित पद केउ अर्थ प्रकाश करूछि। कुंभीर परी पानी रे कांदिबा कुंभीर परी सुखिला रे कांदिबा उपर ठाउरिया सहानुभूति प्रकाश करिबा कुंभीर परी कांदिबा राइट आंसर ऑप्शन सी उपर ठाउरिया सहानुभूति प्रकाश करिबा। घर ढिंकित तो कुंभीर कहिब काहाकु रेखांकित तो पद समूह केउ अर्थ प्रकाश करुचे। घरर ढिंकी कुंभीर पालटिबा कुंभीर परी पड़ी रही कांदिबा ढिंकी कुंभीर परी काम करिबा निज लोक शत्रु हेबा राइट आंसर होची ऑप्शन डी निज लोक शत्रु हेबा। गोटिए चाउल रे गढ़ा यही रूढ़ीटी केउ अर्थ प्रकाश करे। चाउल परी निखुण अरुआ चाउल परी सफा आदु भांगी नथिबा चाउल अति सुंदर राइट आंसर ऑप्शन डी अति सुंदर। नेक्स्ट क्वेश्चन देखंतु
ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଅନର୍ଥର ମୂଳ ସେ ନାଟ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଅନର୍ଥର ମୂଳ। ନେକ୍ସଟ ଦେଖନ୍ତୁ, ବା କୁ ବତା କେଉଁ ଅର୍ଥକୁ ପ୍ରକାଶ କରେ? ବା ଆସିଲେ ବତା ଦେଖାଇବା, ବା କୁ ବତାରେ ବାରଣ କରିବା, ବତା ବା କୁ ଅଟକାଇ ନପାରିବା, ସାମାନ୍ୟ ପ୍ରତିକାର। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସାମାନ୍ୟ ପ୍ରତିକାର। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ ହେବା, ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ବିରାଡ଼ି ଚିତା ତିଳକ ମାରିବା, ପରମ ଠକ। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପରମ ଠକ। ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଲକ୍ଷ୍ୟ କରିବା, ଆଖିକୁ ନେଇ ରଖିବା, ଚାହିଁବା, ଆଖିରେ ଦେଖିବା। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। କପାଳ ଫାଟିବା ଏହି ରୂଢ଼ିଟି ଅର୍ଥ କ'ଣ? କପାଳ ପୂରା ଫାଟିବା, କପାଳ ଫାଟି ରକ୍ତ ବୋହିବା, ସର୍ବନାଶ ହେବା, କପାଳରେ ଫଟା ଚିହ୍ନ ଥିବା। ରାଇଟ୍ ଆନ୍ସର ଅପସନ୍ ସି, ସର୍ବନାଶ କରିବା। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ, ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରେ? କଳାକନା ଆଣି ଘରେ ବୁଲାଇବା, କଳାକନା ଘର ଦୁଆରେ ବାନ୍ଧିବା, ଘରକୁ କଳା ରଙ୍ଗରେ ଭୂଷିତ କରିବା, ସର୍ବସ୍ୱ ଲୁଟି ନେବା। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସର୍ବସ୍ୱ ଲୁଟି ନେବା। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ବୃଥା ପରିଶ୍ରମ କରିବା, ଅଳ୍ପ ସମୟ ରହିବା। ରାଇଟ୍ ଆନ୍ସର ଅପସନ୍ ସି, ବୃଥା ପରିଶ୍ରମ କରିବା। ସବୁ କଥାରେ ଘିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ ଏହି ବାକ୍ୟରେ କେଉଁ ଅର୍ଥ ପ୍ରକାଶ କରେ? ବନ୍ଧୁ କଥାରୁ ଘିଅ କାଢ଼ନ୍ତି, କଥାରୁ ଘିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ। ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି, ବନ୍ଧୁ ଭାରି ଉପକାରୀ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି। ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାକୁ ଲେଖିବା, ନାକୁ ଚାରିଆଡ଼େ ଲେଖିବା, ନାକୁ ପ୍ରଚାର କରିବା, ସୁନାମ ଅର୍ଜନ କରିବା। ରାଇଟ୍ ଆନ୍ସର ଅପସନ୍ ଡି, ସୁନାମ ଅର୍ଜନ କରିବା। ବିରାଡ଼ି ଛିଙ୍କିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ିର ଛିଙ୍କ ବେଶୀ ହୁଏ, ବିରାଡ଼ି ପରି ଛିଙ୍କିବା, ବିରାଡ଼ିର ଛିଙ୍କକୁ ଅନୁସରଣ କରିବା, ଅନୁକୂଳ ବିଗାଡ଼ି ଯିବା। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଅନୁକୂଳ ବିଗିଡ଼ି ଯିବା। ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଚିତା ଆଣି ଲଗାଇବା, କପାଳରେ ଚନ୍ଦନର ଟିବା ଲଗାଇବା, ସରି ଏଇଟା ଟିକା ହେବ, ଠକିଦେବା, ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଠକିଦେବା। ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ଛୋଟକୁ ବଡ଼ କରିବା, ତିଳକୁ ଆଣି ତାଳ ପରି କରିବା, ରାଶିକୁ ଆଣି ବଡ଼ କରିବା, ସମ୍ପର୍କ ବିହୀନ। ରାଇଟ୍ ଆନ୍ସର ଅପସନ୍ ଏ, ଛୋଟକୁ ବଡ଼ କରିବା। ଜିରାରୁ ସିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ସିରା ବାଛି ବାହାର କରିବା, ଜିରାର ସିରାକୁ ଖୋଜିବା। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଅଯଥା ଦୋଷ ଦେଖାଇବା। ପିଲାଟା ଏପରି ଯେ ଯାହା କହିବ ତାହା କରିବ। ଜିଦ୍ଖୋର, ନଛଡ଼ ବନ୍ଧା, ଜିଦିଆ, ବିଗିଡ଼ା। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ନଛଡ଼ ବନ୍ଧା। ପିଲାଟା ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ, ଟଙ୍କା କର, କଡ଼ା କର, କାଠି କର, ପଇସା କର। ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କାଠି କର। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠି କର ପାଠ। ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ୍। କଳା କାଠ ପଡ଼ିଗଲାଣି, ଛାନିଆ ହେଲାଣି, ଶୁଖିଗଲାଣି, ଲାଜେଇଗଲାଣି। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କଳା କାଠ ପଡ଼ିଗଲାଣି। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ନଜର କଲାଣି, ଦୃଷ୍ଟି ଦେଲାଣି, ଲୋଭ କଲାଣି, ଆଖି ପକାଇଲାଣି। ରାଇଟ୍ ଆନ୍ସର ଅପସନ୍ ଡି, ଆଖି ପକାଇଲାଣି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। ଟିକିନିକ୍ କରି
ଛୁଞ୍ଚି ମାରି ପରୀକ୍ଷା କରି ଖିନ୍ଭିନ୍ କରି ଅଡ଼ୁଆ ତଡ଼ୁଆ କରି। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ଛୁଞ୍ଚି ମାରି ପରୀକ୍ଷା କରି ସେ ସବୁ ଦେଖିବ, ତାକୁ ଠକିବା ସହଜ ନୁହେଁ। ତା ବାପା ଚିରଦିନ ପାଇଁ ଡ୍ୟାସ୍, ରହିଗଲେ କାନ ବୁଝିଲେ ଆଖି ବୁଝିଲେ ସମ୍ପତ୍ତି କଲେ। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଆଖି ବୁଝିଲେ, ତା ବାପା ଚିରଦିନ ପାଇଁ ଆଖି ବୁଝିଲେ। ସେ ତ ଡ୍ୟାସ୍ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଦୁଷ୍ଟ, ମହାଦୁଷ୍ଟ, ଅତି ଦୁଷ୍ଟ, ହୁଙ୍କା ପିଟା। ରାଇଟ୍ ଆନ୍ସର୍ ହେବ ଅପ୍ସନ୍ ଡି, ହୁଙ୍କା ପିଟା। ସେ ତ ହୁଙ୍କା ପିଟା ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ହୁଙ୍କା ପିଟାର ମାନେ ହେଉଛି ନ ବୁଝି ସୁଝି ଯିଏ କାମ କରେ। ବୁଝିପାରିଲେ? ବାସ୍, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। କଣ୍ଠିଖିଆ ବଣ ବିଛୁଆତି ହଡ଼ବଡ଼ିଆ ସତ୍ୟାନାଶିଆ। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ବଣ ବିଛୁଆତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ, ଝାଳ ବୁହା ଠକି ଆଣିଥିବା, ତଣ୍ଟି ଆଣିଥିବା, ଉଠେଇ ଆଣିଥିବା। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଅତାଡ଼ କରି ଅନୁମାନ କରି ଠାସକୁ ମାରି ନ ଦେଖି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ସନ୍ ସି, ଠାସକୁ ମାରି। ପ୍ରକୃତ କଥା ନ ଜାଣି ଠାସକୁ ମାରି କହୁଛ କାହିଁକି? ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ, ବିଶ୍ୱସ୍ତ, ଅବିଶ୍ୱାସୀ, ପ୍ରିୟ, ଦେହ ଲଗା। ରାଇଟ୍ ଆନ୍ସର୍ ଅପ୍ସନ୍ ଡି, ଦେହ ଲଗା ବନ୍ଧୁ। ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। କଥା କାଢ଼ିବା, କ୍ଷୀୟ କାଢ଼ିବା, ଅର୍ଥ କାଢ଼ିବା, ଅନର୍ଥ କାଢ଼ିବା। ରାଇଟ୍ ଆନ୍ସର୍ ଅପ୍ସନ୍ ବି, କ୍ଷୀୟ କାଢ଼ିବା। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଉତ୍ତମ, ହୁଙ୍କା ପିଟା, ଚାଲବାଜି, ବିଚାରହୀନ। ରାଇଟ୍ ଆନ୍ସର୍ ଅପ୍ସନ୍ ବି, ହୁଙ୍କା ପିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ମୁହଁ ଦେବା, ଟଙ୍କା ଦେବା, ଦଣ୍ଡ ଦେବା, କଥା ଦେବା। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ମୁହଁ ଦେବା। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ହେବ? ଅକୁଲ ଗୁଡ଼ୁମ୍, ହୃତ୍କମ୍ପ, ରାଗ, ଦୁଃଖ। ରାଇଟ୍ ଆନ୍ସର୍ ଅପ୍ସନ୍ ଏ, ଅକୁଲ ଗୁଡ଼ୁମ୍। କେଉଁଟି କ୍ରିୟାହୀନ ରୂଢ଼ି? ମୁହଁ ଦେବା, ଏକ ଘରିକିଆ, ଶୁଆ ପରି ଘୋଷିବା, ହାତ ଧରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଯା ଆପଣଙ୍କର ଜାଣିବା ଦରକାର ଯେ କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ। ତ ଦେଖନ୍ତୁ, ଯେଉଁ ବାକ୍ୟାଂଶ ବା ପଦ ସଂଘତିରେ ବା ପଦ ବିନ୍ୟାସରେ କ୍ରିୟାପଦର ବ୍ୟବହାର ଘଟିନଥାଏ ଏବଂ ପଦ ସଂଘତିଟି ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଯେମିତିକି ଉଦାହରଣ ସ୍ୱରୂପ ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି, ଯେମିତିକି ଅନ୍ଧ ବୁଝାମଣା, ଯାହାର ହେବ ଅନ୍ୟାୟ ବିଚାର, ଅନ୍ଧର ଲଉଡ଼ି ଏକମାତ୍ର ସହାୟ। ସେହିପରି ଏଠାରେ କ'ଣ ହେବ? ଏଠାରେ ହେବ ଅପ୍ସନ୍ ବି, ଏକ ଘରକିଆ ହେଉଛି ଆପଣଙ୍କର କ୍ରିୟାହୀନ ରୂଢ଼ି। କେଉଁଟି ତୁଳନାତ୍ମକ ରୂଢ଼ି? ଖୁଣ୍ଟଟାରେ ଠିଆ ହେବା, ତିଳକୁ ତାଳ କରିବା, ସୁକୁ ସୁକୁ ହେବା, ଦାଉ ସାଧିବା। ତ ଫାଷ୍ଟ ଆପଣଙ୍କର ଜାଣି ରଖିବା ଦରକାର ତୁଳନାତ୍ମକ ରୂଢ଼ି ମଧ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ପଦ ସଂଗତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସହିତ ଉପମାବାଚକ ଶବ୍ଦ ପରିର ପ୍ରୟୋଗ ଘଟିଥାଏ ଏବଂ ସମଗ୍ର ପଦ ସଂଗତିଟି ମୁଖ୍ୟ ଅର୍ଥ ଭିନ୍ନ ଏକ ବିଶେଷ ଅଭିପ୍ରେତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତେଣୁ ଏଠାରେ ଏବେ କ'ଣ ହେବ ଅପ୍ସନ୍ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେବ ଅପ୍ସନ୍ ଏ, ଖୁଣ୍ଟଟାରେ ଠିଆ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତି ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ କ'ଣ କହନ୍ତି? ପ୍ରବାଦ, ରୂଢ଼ି, ଲୋକବାଣୀ, କେଉଁଟି ନୁହେଁ? ଆପଣ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଲୋକବାଣୀ। ଲୋକବାଣୀକୁ ଆଉ କ'ଣ କୁହାଯାଏ? ପ୍ରବଚନ, ଲୋକକଥା, ଲୋକଗୀତ, ଲୋକ ସାହିତ୍ୟ। ରାଇଟ୍ ଆନ୍ସର୍ ଅପ୍ସନ୍ ଏ, ପ୍ରବଚନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଶେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରିବ। ଥ୍ୟାଙ୍କ ୟୁ।